ସମସ୍ତେ ଶୁଣିଛନ୍ତି? यस ଆଚ୍ଛା, ମୁଁ ମୁଁ ଏଥର ବିଶ୍ୱାସ କ୍ୟାମେରା କେମିତି କରିବି? ତୁ ଗା ଆମ ଗାଇ ପ୍ରଥମ ଧାଡ଼ିଟି ଗାଇବି, ଯଦି ଦ୍ୱିତୀୟ ଧାଡ଼ି ଆପଣମାନେ ଗାଇଲେ ତାହେଲେ ମୁଁ ଜାଣିବି ଆପଣମାନେ ସମସ୍ତେ ଶୁଣିଛନ୍ତି। ଗାଇବେ ତ ସମସ୍ତେ? ଯିବା ତ? ମନେ ମନେ ଗାଇବା ଲକ୍ଷେ ଶାଳ ଗ୍ରାମ ପିଛା। ଏତେ ଧୀରେ ଗାଇଲେ ହବନି ଆଜ୍ଞା। ମହାପ୍ରଭୁଙ୍କ ନାମ ନବାରେ ଏତେ କୁଣ୍ଠାବୋଧ କଣ ପାଇଁ? ନାମ ଏମିତି ନବା ଯେମିତି ମେଘନାଦ ପ୍ରାଚୀର ପରେ ମହାପ୍ରଭୁଙ୍କ କାନରେ ମହାପ୍ରଭୁଙ୍କ